ମେଷ ରାଶି ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଆପଣଙ୍କ ନିଜ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଆପଣ ଆଜି ଏଇଟା କରିବି କି ସେଇଟା କରିବି, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ, କିଛି ବାଡ଼େ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, କୌଣସି କଥାକୁ ଆପଣ ଆଜି ସିକ୍ରେଟ୍ଲି କରନ୍ତୁ ନାହିଁ, ଆପଣ କେୟାରଫୁଲି ରୁହନ୍ତୁ, ଇମୋସନାଲ୍ ଡିସିସନ୍ ନେବା ଆପଣଙ୍କ ପାଇଁକି ଆଜି ଭଲ ବି ନୁହେଁ, ୱେଟ୍ କରନ୍ତୁ, ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ ଆପଣଙ୍କର କୌଣସି କାମକୁ ନେଇକି ଆପଣ ଏକଦମ ସ୍ପିଡ୍ କରିବା, ସବୁ ଯାହା ବି ହଉ ମୁଁ ଆଜି କରିବି ଏଇ ମୁଡ଼୍ରେ ରୁହନ୍ତୁ ନାହିଁ, ବହୁତ ଥର ରହିଛନ୍ତି, ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି 4 ଅଫ୍ କପ୍ସ ଦ ମ୍ୟାଜିସିଆନ୍ କାର୍ଡ଼ 8 ଅଫ୍ ୱାଣ୍ଡସ୍, ଆପଣ ଆଜି ସେଲିବ୍ରେଟ୍ କରିବେ, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, କୌଣସି କାମକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରି ନେଇଯିବେ, ଆପଣଙ୍କୁ ବିଭିନ୍ନ ଅପରଚୁନିଟି ମଧ୍ୟ ମିଳିବ, କିଛି ଡିଲ୍ ହେଇପାରେ, ଅନ୍ୟ ଲୋକଙ୍କ ସହିତ ନୋନ୍ ହେବେ, ଯାତ୍ରା ମଧ୍ୟ କରିବେ, ଘରକୁ ଅତିଥି ବି ଆସିବେ, ଆପଣଙ୍କର କାମ ଆଜି ବିଗ୍ରି ଯାଇଥିବା କାମ କିଛି ସଜାଡ଼ି ହୋଇଯିବ, କିଛି ପ୍ରାଇସ୍ ଦେବେ ହେଲେ ବି ସୁଦ୍ଧା ଆପଣଙ୍କର କାମ ଆଜି ହୋଇଯିବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25, ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି 9 ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, ଦ 5 ଅଫ୍ କପ୍ସ 10 ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନ ନେବା ଉଚିତ, ନର୍ମାଲ୍ ଲାଇଫ୍କୁ ଲିଡ୍ କରନ୍ତୁ, ଯେତେବେଳେ ଆପଣ ଏମିତି ବି କରିଥାନ୍ତି କିନ୍ତୁ ଯେତେବେଳେ କିଛି ଅସୁବିଧା ହେଉଛି ସେତେବେଳେ ବାହାରନ୍ତି ଯେ ଗୋଟେ କିଛି ଆଉଟେ କରିବା ପାଇଁକି, କିନ୍ତୁ ଆଜି ଆଦୌ ନୁହେଁ, ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଆଜି ପ୍ରିନ୍ସିପଲ୍କୁ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁ ହେଇପାରନ୍ତି, ଆଜି ଆନିମାଲ୍କୁ ନେଇକି କିଛି ଡିଷ୍ଟର୍ବ ମଧ୍ୟ ହେଇପାରନ୍ତି, ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଖରାପ ବ୍ୟବହାର କରନ୍ତୁନି, ଚିଡ଼ିକି ରାଗିକି ସେମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଆଜି ତାଙ୍କ ଦ୍ୱାରା ଡିଷ୍ଟର୍ବ ହେବେ, କୌଣସି ମ୍ୟାଟର୍କୁ ନେଇକି ଆପଣ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଲିଗାଲ୍ କାମ ଯଦି ଅଛି ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ମିସ୍ଗାଇଡ଼୍ କରିବେ, ଆପଣ ସେଇଥିରେ ପ୍ରଭାବିତ ନ ହେବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି ଦ ଜଜ୍ମେଣ୍ଟ କାର୍ଡ଼ 5 ଅଫ୍ ୱାଣ୍ଡସ୍ ଦ ପେଜ୍ ଅଫ୍ କପ୍ସ ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର କିଛି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ, ଇମୋସନାଲ୍ ଡିସିସନ୍ ଆଜି କିଛି ନେବେ, ଆଉ ଏଇଟା ରାଇଟ୍ ବି ରହିବ, ପିଲାମାନଙ୍କୁ ନେଇକି ଆପଣଙ୍କର ଯାହାକୁ ପସନ୍ଦ କରନ୍ତି ତାଙ୍କୁ ନେଇକି କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଆପଣ ଆଜି ବହୁତ ଖୁସି ବି ରହିବେ, କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିଯିବ, ଶିକ୍ଷା ଲାଭ ହେବ, ଆଜି ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଏଣ୍ଟରଟେନ୍ ଦିଗରେ ଆଗ୍ରହ ମଧ୍ୟ ଆସିବ, କିମ୍ବା ଆପଣ ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ବହୁତ ବଢ଼ିଆ ଆପଣଙ୍କର ଫେଭରାଇଟ୍ ହେଉଛି ଖାଦ୍ୟ ମଧ୍ୟ ଖାଇବା, ଖୋଇବା, ବନେଇବା, ଏସବୁ କାର୍ଯ୍ୟ କରିବେ, ତା'ଠାରୁ ଆଜି କିଛି ଭିନ୍ନ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10, ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଉପହାର ଦିଅନ୍ତୁ। ସିଂହ ରାଶି 9 ଅଫ୍ ପେଣ୍ଟାକ୍ଲିସ୍ ଦ ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଦ ଡେଭିଲ୍ କାର୍ଡ଼ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଆଗ ପଛ ଯେଉଁଟା ହେଉଥିଲେ ମୁଁ ଏଇଟା କରିବି କି ନାହିଁ, କ'ଣ ଅସୁବିଧା ହେବ, ଆଜି ସେଇଟାକୁ କ୍ଲିଅର୍ ଆପଣ ଆଜି ପିକ୍ଚର୍ ଜାଣିପାରିବେ, ପାରିବାରିକ ଲାଇଫ୍ରେ ଆଜି ବିଜି ରହିବେ, ଖାଇବା ପିଇବା, ଘର କାମ, ପର୍ସନାଲ୍ କାମରେ ବିଜି ରହିବେ, ତା ସହିତ ଆପଣଙ୍କର ଗୋଟେ ପ୍ଲାନିଂ ମଧ୍ୟ ଚାଲିବ, ଆପଣ ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ଯଦି କରିବା ପାଇଁ ଏ କାମ ବି ଭଲରେ ହେଇଯିବ, ଘରର କିଛି ଆସବାବପତ୍ର ସ୍ପେଶାଲି କିଚେନ୍ର କିଣିପାରନ୍ତି, କିମ୍ବା ଘର ଗାଡ଼ି କିଣା ବିକାରେ ଯଦି କିଛି କାମ ଅଛି ଏଇ କାମରେ ବି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40, ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି ଦ ଷ୍ଟ୍ରେଙ୍ଥ କାର୍ଡ଼ 3 ଅଫ୍ ପେଣ୍ଟାକ୍ଲିସ୍ ଦ କୁଇନ୍ ଅଫ୍ କପ୍ସ,
ଆପଣଙ୍କୁ ଆଜି କିଛି ସେଲିବ୍ରେଟ୍ କରିବେ, ଡିଷ୍ଟର୍ବ ରହୁଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଯିବେ, ଆଜି ବହୁତ କଥା ଶୁଣେଇବେ, ଆଉ ଶୁଣିବେ ମଧ୍ୟ, କିନ୍ତୁ ଶୁଣେଇବେ ଅଧିକ, ମ୍ୟୁଜିକ୍ ବି ଶୁଣିପାରନ୍ତି, ଆପଣ ଆଜି ମନ୍ତ୍ର ବି ଶୁଣିପାରନ୍ତି, କୌଣସି କଥା ଲୋକଙ୍କ ସହିତ ଫୋନ୍ରେ ଆଜି ବହୁତ କଥାବାର୍ତ୍ତା ମଧ୍ୟ ହେବେ, ପାଖପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଥିଲେ ଆଜି ମିଟିଂ ସକ୍ସେସ୍ ହେବ, ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଆଜି ଭଲ ରହିବ, ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିବେ, କୌଣସି ମ୍ୟାଟରକୁ ନେଇକି ଆଜି ଏକ ନୂଆ ଡିସିସନ୍ ନେବେ। ଆପଣଙ୍କର ଅଫିସର ଏକ କଲିଗ୍ ଆପଣଙ୍କୁ ଆଜି କିଛି ହେଲ୍ପ ଚାହିଁବେ, ଆଉ ଆପଣ ହେଲ୍ପ ଦେବେ, ଯାହାଦ୍ୱାରା କି କିଛି ବିଲ୍ଡ ହେବ ଏକ ନୂଆ ରିଲେସନ। କିଛି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ। କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ? ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଳାରେ ବି ଖୋଲିଛି। ସବୁ ଅକେଶନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡର ପ୍ରଚୁର କଲେକ୍ସନ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା ଶୈଳେଶ୍ୱର ବିହାର, ଭୁବନେଶ୍ୱର। ତୁଳା ରାଶି, 3 ଅଫ୍ ସୋର୍ଡ୍ସ, 9 ଅଫ୍ କପ୍ସ ରିଭର୍ସ ଆସୁଛି, 10 ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହୃଦୟକୁ ବାଧିଲା ଭଳି ଆଜି କିଛି ବିହେଭ୍ କାହାଠାରୁ ପାଇପାରନ୍ତି। ହୃଦୟକୁ ବାଧିବ, ହୃଦୟ ପାଖାପାଖି ଲୋକ ଥିବା ତାମାନେ ହେଉଛି ନିଜ ଲୋକଙ୍କଠାରୁ ଆଜି କିଛି ପାଇବେ। ଆପଣ ଆଜି ଇମୋସନ୍ ରହିବେ, ଯଦି ଶାନ୍ତ ରହିବେ ଆର କିଛି ସଲ୍ୟୁସନ୍ ମିଳିଯିବ, କିନ୍ତୁ ଯଦି ଆପଣ ବହୁତ ବ୍ୟସ୍ତ ହୋଇଯିବେ କିଛି ତ ହେବନି, ଆଉ ନିଜକୁ ନିଜେ ବି ଆଉ କିଛି ଆଡ଼୍ କରିବେ, ଟର୍ଚର୍ ଘିଅ ଢାଳିବେ। ଏଣୁ ଆପଣ ଆଜି ଶାନ୍ତ ରୁହନ୍ତୁ, ଯାହା ହେଉଛି ହଉ। ଆପଣ ଆଜି ଉପର ତଳ ଦୁଇଟା ଜେନେରେସନ୍ ସହିତ କୋଡ଼ିନେସନ୍ ରଖିବାକୁ ଟ୍ରାଏ କରିବେ, କିନ୍ତୁ ଠିକ୍ ଭାବରେ ହେବ ନାହିଁ, ଆଜି ଛାଡ଼ି ଦିଅନ୍ତୁ। କୌଣସି ଜିନିଷକୁ ପ୍ରେସର୍ରେ ଚାହିଁଲେ କରିବାକୁ ଚାହିଁଲେ ଯଦି ସିଏ ହେଉନି, ଇନଭର୍ସର ପ୍ରିନ୍ସିପୁଲ୍କୁ ବୁଝିବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳୁଛି, ସେଆକୁ ଜାଣିବାକୁ ଚାହାନ୍ତୁ, ସଲ୍ୟୁସନ୍ ମିଳିଯିବ। ନହେଲେ ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଦ ଚାରିଅଟ୍ କାର୍ଡ, ଦ ହାଇ ପ୍ରିଷ୍ଟେସ୍, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କିଛି ସାଇନ୍ କରିବେ, ପ୍ରଶଂସା ବି ମିଳିବ, ସେଲିବ୍ରେସନ୍ ହେବ ଆଜି, କିଛି ଖୁସିକୁ ନେଇକି ଖୁସି ତ ମିଳିବ, ଆପଣ କିଏ ଦିଅନ୍ତୁ ନ ଦିଅନ୍ତୁ, ଏମିତି ବି ଆଜି ନିଜ ଭିତରୁ ଖୁସିକି ସନ୍ଧାନ କରିନେବେ, ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି କଥାକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି କିଛି ଡିସିସନ୍ ନେବେ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହୋଇଯିବ, ଟ୍ରାନ୍ସଫର୍ମେସନ୍ ହେବ। ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ ଆପଣଙ୍କର, କିଛି କାମକୁ ନୂଆ ରୂପରେ କରିବେ, ନୂଆ ଖୁସି ଉତ୍ସାହ ଆଜି ମିଳିଯିବ ଆପଣଙ୍କର, ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କଠାରୁ ୱିସ୍ ବି ମିଳିବ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11। ଆପଣ ଆଜି ଓମ୍ ଇନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ୍ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, 4 ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ କିଙ୍ଗ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। ପ୍ରିନ୍ସିପୁଲ୍କୁ ଫଲୋ କଲେ ଯେତେବେଳେ ଅସୁବିଧା, ସମସ୍ତଙ୍କ ଲାଇଫ୍ରେ ଅସୁବିଧା ଥାଏ, ସବୁଦିନ ବି ସମାନ ନୁହେଁ, କିନ୍ତୁ ଯେତେବେଳେ ଡିଷ୍ଟର୍ବାନ୍ସ କିଛି ଆସେ ସେତେବେଳେ ଆମକୁ କିଛି ଚେଞ୍ଜ କରିବାକୁ, ନିଜକୁ ପ୍ରୋଟେକ୍ଟ କରିବାକୁ ଚାହିଁଥାଉ। ଆଉ ଆଜି ଆପଣ ସେମିତି କିଛି ବିଶ୍ୱାସରେ ରୁହନ୍ତୁ ନାହିଁ, ଇମୋସନାଲ୍ ଷ୍ଟେପ୍ ବି ନିଅନ୍ତୁ ନାହିଁ, ଆପଣଙ୍କର ଆଜି କିଛି ଖର୍ଚ୍ଚ ହୋଇପାରେ, ଲସ୍ ହୋଇପାରେ, କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି, ସ୍ପେଶାଲି ଆପଣ ଆଜି ଅଗ୍ନି ପ୍ରତି ସାବଧାନ ବି ରୁହନ୍ତୁ, କ'ଣ ରାସ୍ତାରେ ଯିବା ସମୟରେ ସ୍ପିଡ୍ ଗାଡ଼ି ଚଲାନ୍ତୁ ନାହିଁ, କୌଣସି କାମକୁ ନେଇକି କେ ବ୍ଲେମ୍ କରିପାରନ୍ତି, କିଛି ଡ୍ୟାମେଜ୍ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, କିଙ୍ଗ୍ ଅଫ୍ କପ୍ସ, ଦ ଫୁଲ୍ କାର୍ଡ଼, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆଗକୁ ବଢ଼ିବ,
ଏକ ମନର କଥା ଆଜି ପୂରଣ ହେବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯଦି ବଡ଼ ଭାଇ ଭଉଣୀ କିଏ ଅଛନ୍ତି ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ସେମାନଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ପବ୍ଲିକ୍ମାନଙ୍କ ପାଇଁକି କାମ କରୁଛନ୍ତି ଅଧିକ, ଆପଣଙ୍କୁ ଆଜି ପବ୍ଲିକ୍ ଠାରୁ କିଛି କ୍ଲାପ୍ ମିଳିବ, ପ୍ରଶଂସା ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଅଫିସ୍ କାମ ତ ଆଜି ବହୁତ ସ୍ମୁଥ୍ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଦୁଇଟାକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ କିଛି ଇନଭେଷ୍ଟ କରିଥିଲେ ଆଉ ତା'ର ରିଟର୍ଣ୍ଣ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। କିଛି ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଦ ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍, ଦ ନାଇଟ୍ ଅଫ୍ ୱାଣ୍ଡସ୍। ଆପଣଙ୍କର ଯାତ୍ରା ଭଲ ରହିବ, ଆପଣ ଆଜି ସେଲିବ୍ରେଟ୍ କରିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ଷ୍ଟାର ରହିବେ, ବହୁତ ପରିଶ୍ରମ ମଧ୍ୟ କରିବେ। ଆପଣଙ୍କର କ୍ୟାରିୟର୍ ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ମିଳିବ। ଆଜି କିଛି ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ, ଇଏ ବି ବହୁତ ଭଲ ରହିବ। କୌଣସି ମ୍ୟାଟର୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମର ଫଳ କେତେ ମିଠା, କେତେ ସୁସ୍ୱାଦୁ ଆଜି ଆପଣ ସୁନ୍ଦର ଭାବରେ ଜାଣିବେ। କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ ଆପଣଙ୍କୁ। ଆଜି କିଛି ସରପ୍ରାଇଜ୍ ବି ଅଛି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି ଦ ନାଇଟ୍ ଅଫ୍ ସୋର୍ଡ଼ସ୍, ଜଷ୍ଟିସ୍ କାର୍ଡ଼, ଦ ଏମ୍ପରର୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଆଶୀର୍ବାଦ ମିଳିବ, ଶୁଭ କାର୍ଯ୍ୟ ହେବ, ଗୁରୁଜନଙ୍କ ସହିତ ଅଧିକ କନେକ୍ଟ ବି ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ହୋଇଯିବ, ପବିତ୍ର ଜାଗାକୁ ବି ଯିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ମଧ୍ୟ ଆସିବ, ଆଜି ମାଇଣ୍ଡସେଟ୍ ପୁରା ଚେଞ୍ଜ, ଖୁସି ଉତ୍ସାହୀ ମଧ୍ୟ ରହିବେ। କୌଣସି କାର୍ଯ୍ୟକୁ ଯଦି ଆପଣଙ୍କର ଭଲ ହେଉଛି, ଠିକ୍ ହେଉଛି, ବହୁତ ଖୁସି ଥାଆନ୍ତି। ଆଉ ଯଦି କିଛି ଖରାପ ହୋଇଗଲା, ହଠାତ୍ ମାଇଣ୍ଡ ଗଲା, ସବୁ ଚେଞ୍ଜ ହୋଇଯାଏ, ହଠାତ୍ ଚେଞ୍ଜ ହୋଇଯାଏ, ଭସା ଭାତ ବାଦଲ ଭଳିଆ ମାଇଣ୍ଡ ଆପଣଙ୍କର ବେଳେବେଳେ ହୋଇଯାଇଥାଏ। ଆପଣ କୌଣସି କାମକୁ ନେଇକି ଆଜି ଅବଶ୍ୟ ଖୁସି ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ ଆପଣଙ୍କୁ। ଆଜି କିଛି ପୂଜାପାଠରେ ମଧ୍ୟ ଆଗ୍ରହ ଆସିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।